ଜଣଙ୍କ ପ୍ରଧାନ ପାଟନାରେ ଗଣ ଦୁଷ୍କର୍ମ ଏ ଖବର ଆସୁଛି। ଦେବଗଡରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ କରାଯାଇଛି। ପ୍ରଧାନ ପାଟ ଜଳପ୍ରପାତ ନିକଟରେ ଗଣ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗଣେଶ ପୂଜା ଦେଖିବାକୁ ଦୁଇ ବନ୍ଧୁ ଦେବଗଡ ଯାଇଥିଲେ। ଗଣେଶ ପୂଜା ପରେ ଉଭୟ ଯାତ୍ରା ଦେଖିଥିଲେ। ଯାତ୍ରା ଦେଖି ଭୋରୁ ଘରକୁ ଫେରିଥିବା ବେଳେ କିଛି ଅସାମାଜିକ ବ୍ୟକ୍ତି ଯୁବତୀଙ୍କୁ ଟେକି ନେଇଥିଲେ ଏବଂ ଏହାପରେ ଗଣ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଦେବଗଡ ପ୍ରତିନିଧି ରହିଛନ୍ତି ଫୋନ ଲାଇନ୍ରେ ପ୍ରଣବ କିଶୋର ଗୁରୁ। ପ୍ରଣବ, ପୁରା ଘଟଣା କଣ ରହିଛି? ପୂଜା ଏବଂ ଗଣେଶ ପୂଜା ଠାରୁ ଦେବଗଡ଼ରେ ଯୋଉ ଯାତ୍ରାର ମାହୋଲ ଥିଲା ସେ ମାହୋଲ ମାନେ ଓଡ଼ିଶାର ବିଭିନ୍ନ ସ୍ଥାନର ଲୋକ ଭକ୍ତ ସବୁ ଦର୍ଶନ କରିବାକୁ ଦେବଗଡ଼କୁ ଆସନ୍ତି ଏବଂ ଏଇ ଭିତରେ ଗତକାଲି ରାଉରକେଲା ଅଞ୍ଚଳର ଦି ଜଣ ଆସିଥିଲେ, ପୁରୁଷ ଏବଂ ଝିଅ ଦି ଜଣ ଆସିଥିଲେ ଏବଂ ସେମାନେ ଗତକାଲି ଯୋଉ ଅପେରା ଚାଲିଥିଲା ଅପେରା ଦେଖୁଥିଲେ ଏବଂ ଅପେରାର ଅଧାରୁ ପ୍ରାୟ 3ଟା ରୁ 3:30 ସମୟରେ ସେମାନେ ନିଜ ନିତ୍ୟକର୍ମ ସାରିବାକୁ ବାହାରକୁ ଯାଇଥିଲେ। ଦେବଗଡ଼ ଯୋଉ ପ୍ରଣବ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି ଭୋର 3ଟା ସମୟରେ ଏଭଳି ଏକ ଅଘଟଣ ଘଟିଛି ବା ଦୁଷ୍କର୍ମ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ଆସୁଛି, ତେବେ ପୋଲିସ ପକ୍ଷରୁ କୌଣସି ପ୍ରକାର ଆକ୍ସନ ବା ପୋଲିସର କିଛି ପ୍ରତିକ୍ରିୟା ଏ ପ୍ରସଙ୍ଗରେ? ହଁ, ଦେଖନ୍ତୁ, ଘଟିବା ସମୟରେ ତାଙ୍କର ଯୋଉ ପୁରୁଷ ବନ୍ଧୁ ଥିଲେ ସେ ଯାଇକି ତତ୍କ୍ଷଣାତ୍ ଯୋଉ ପେଟ୍ରୋଲିଂ ଦଳ ଥିଲେ ପୋଲିସ ପଟକୁ ତାଙ୍କୁ ଖବର ଦେଇଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ ଯାଇକି ଦି ଜଣଙ୍କ ସେ ଘଟଣାସ୍ଥଳରୁ ଦି ଜଣଙ୍କୁ ଆକ୍ୟୁଜ ମାନେ ଅଭିଯୁକ୍ତ ସେମାନଙ୍କୁ ଆରେଷ୍ଟ କରିଛନ୍ତି, ଅଟକ ରଖିଛନ୍ତି ଏବଂ ଇନକ୍ୱାରି ଘଟଣା ସମୟରେ ସମ୍ପର୍କରେ ଇନକ୍ୱାରି ଚାଲିଛି ଏବଂ ପୋଲିସ ସେମାନଙ୍କ ପାଖରେ ଯୋଉ ଅଭିଯୁକ୍ତ ଦି ଜଣ ଅଛନ୍ତି ସେମାନଙ୍କ ପାଖରୁ ଗୋଟେ ଭଜାଲି, 5ଟି ମୋବାଇଲ ଫୋନ ଏବଂ ବିଭିନ୍ନ ନିଶା ଦ୍ରବ୍ୟ ମଧ୍ୟ ତାଙ୍କ ପାଖରୁ ଜବତ କରିଛନ୍ତି ଏବଂ ପୋଲିସ ଯାହା ସୂଚନା ଦେଉଛନ୍ତି କି ଏଇ ଯୋଉ 2 ଜଣ ଅଭିଯୁକ୍ତ ତାଙ୍କ ସହିତ ଆଉ 2 ଜଣ ମଧ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଧରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଣବ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ନାମ ପ୍ରତିନିଧି ପ୍ରଣବ କିଶୋର।